ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ ନେଇଛି ନିଜ ହାତକୁ କେସ୍, କାରଣ ପୁଣି ଥରେ ପତ୍ନୀ ବିଦ୍ୟାଭାରତୀ ଡିଏଫ୍କୁ ହେବ ଜେରା। ଅଭିଯୋଗ ଫର୍ଦ୍ଦରେ ନାଁ ଥିବା ସମସ୍ତେ ସ୍କାନରରେ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରର ରହସ୍ୟଜନକ ମୃତ୍ୟୁ ମାମଲାରେ ଖୋଳତାଳ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୃତ୍ୟୁର ମାସେ ପରେ ବି ଘଟଣାରୁ ପରଦା ହଟାଇ ପାରିବାର ପାଲଲେଖା ପୁଲିସ ଏକ ପ୍ରକାର ବିଫଳ ହେବା ପରେ ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତଭାର ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ଅର୍ଡର ପାଇବା ପରେ ସିଧାସଳଖ କ୍ରାଇମ୍ ସ୍ପଟରେ ତଦନ୍ତକାରୀ ଟିମ୍। ଡିସିପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଗତକାଲି ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ଆରମ୍ଭ କରିଥିଲେ ଛାନ୍ଭିନ୍। ତଦନ୍ତରେ ସହାୟତା କରିଥିଲେ ଛଅ ଜଣିଆ ବିଶେଷଜ୍ଞ ଟିମ୍, ଯେଉଁଥିରେ ରହିଥିଲେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି, ଭିଡ଼ିଓ, ଷ୍ଟିଲ୍ ଫଟୋଗ୍ରାଫି ଏକ୍ସପର୍ଟ ଏବଂ ଅଗ୍ନିଶମ ବାହିନୀର ଫାୟାର ଏକ୍ସପର୍ଟ। ଏହି ଟିମ୍ ଗତକାଲି ସୌମ୍ୟଙ୍କ ମୃତଦେହ ମିଳିଥିବା କୋଠରୀରେ ତନ୍ନଘନ ଯାଞ୍ଚ କରି ନମୁନା ସଂଗ୍ରହ କରିଛନ୍ତି। କୋଠରୀ ଭିତରେ ତନ୍ନତନ୍ନ ଯାଞ୍ଚ କରି ନମୁନା ସଂଗ୍ରହ କରାଯାଇଛି। ପ୍ରାୟ ଦୁଇ ଘଣ୍ଟା କରି ଏକ୍ସପର୍ଟ ଟିମ୍ ସେଠାରେ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ତଦନ୍ତକାରୀ ଅଧିକାରୀ କହିଛନ୍ତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଫ୍ଆଇଆର୍ ନାଁରେ ଥିବା ସୌମ୍ୟରଞ୍ଜନ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରା ଓ ରୁଷିଆ ମନ୍ମଥ କୁମ୍ଭକୁ ଜେରା ହେବ। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ନାଁ ପୂର୍ବରୁ ଉଠିଥିଲା ସେମାନେ ମଧ୍ୟ ସମସ୍ତେ ସ୍କାନର ରହିବେ। ଏପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ମାସେ ପରେ ବି କାହାରିକୁ ଏଯାଏ ଗିରଫ କରାଯାଇନଥିବାରୁ ସୌମ୍ୟଙ୍କ ଭାଇ ଅସନ୍ତୋଷ ପ୍ରକାଶ କରିବା ସହ ତଦନ୍ତକୁ ନେଇ କୃଷ୍ଣ କିଛି ପ୍ରଶ୍ନ ଉଠାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ କ୍ରାଇମବ୍ରାଞ୍ଚ ଗତକାଲି ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ପାର୍ଲକମିଟି ଯାଇଥିଲା, ତ ସୌମ୍ୟଙ୍କ କହିପାରିବା କ୍ୱାର୍ଟରରୁ ହିଁ ବହୁତ କିଛି ଛାନ୍ଭିନ୍ କରାଯାଇଛି ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ କହିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେଉଁ କେଉଁ କ୍ଷିଅକୁ ପ୍ରଥମେ ଧରିବ ପୋଲିସ, ଯେଉଁଟା ପ୍ରଥମ କ୍ଷିଅ ଆମେ କହିପାରିବା ଯେତେବେଳେ ଆଙ୍ଗୁଳି ଉଠିଥିଲା ବିଦ୍ୟାଙ୍କ କଥା କହିବାର, ତାପରେ ସେଠି ଡିଏଫ୍ଙ୍କ କଥା କହିବା, ତାପରେ ଯେଉଁ ମନ୍ମଥ କୁମ୍ଭ ଯିଏ ରହିଥିଲେ ରୁଷିଆ ତାଙ୍କ କଥା କହିବା, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ କୁହାଯିବ, ପ୍ରତ୍ୟେକ କ୍ଷିଅକୁ ଧରିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଯେହେତୁ ଗତକାଲି ତ ପାରଲାଖମଣ୍ଡରେ କ୍ରାଇମ୍ ସ୍ପଟରେ ହିଁ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା, ଆଉ ବହୁତ କିଛି ତନାଘନା ପରେ, ଦୁଇ ଘଣ୍ଟାର ତନାଘନା ପରେ ବହୁତ କିଛି କ୍ରାଇମବ୍ରାଞ୍ଚକୁ ମଧ୍ୟ ମିଳିଛି ନିଶ୍ଚିତ ଭାବରେ, ଯାହାକୁ ନେଇ ଆଗକୁ ତଦନ୍ତରେ ସହଯୋଗ ହେବ ବୋଲି କ୍ରାଇମବ୍ରାଞ୍ଚ କହିଛି। ନିଶ୍ଚିତ ଭାବରେ ଆପଣମାନେ କୁହନ୍ତୁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚରେ ଏହି ତଦନ୍ତ କିଛି ସଫଳତା ଆଣିଦେବ, ନିଶ୍ଚିତ ଭାବରେ ସ୍ୱାମୀଙ୍କ ମୃତ୍ୟୁର ଖୁଲାସା ହେବ କି ନାହିଁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।